ଓଡ଼ିଶାରୁ ବିଦାୟ ନେଇଛନ୍ତି ପ୍ରଫେସର ଗଣେଶୀ ଲାଲ। ବିଦାୟ ବେଳେ ରାଜଭବନରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ତାଙ୍କ ସାଥିରେ ଥିଲେ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ଛାଡ଼ିବା ବେଳେ ଗଣେଶୀ ଲାଲ ଭାବ ବିହ୍ୱଳି ହୋଇପଡ଼ିଥିଲେ। ଶ୍ରୀଜଗନ୍ନାଥଙ୍କ ମାଟିରେ ଯିଏ ଜନ୍ମ ନେଇଛି ସେ ଭାଗ୍ୟବାନ ବୋଲି କହିଥିଲେ। ଓଡ଼ିଶା ମୋର ଜ୍ଞାନ ଓ ଚେତନାକୁ ସମୃଦ୍ଧ କରିଛି। ଓଡ଼ିଶାକୁ ଭୁଲି ପାରିବି ନାହିଁ ବୋଲି ଗଣେଶୀ ଲାଲ କହିଛନ୍ତି। 2018 ମସିହା ମେ 29 ତାରିଖ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ଗଣେଶୀ ଲାଲ। ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ରଘୁବର ଦାସ ଦାୟିତ୍ୱ ନେବେ। ରଘୁବର ଦାସ 29 ତାରିଖ ଦିନ ଭୁବନେଶ୍ୱର ପହଞ୍ଚିବେ।